ମୁଁ ତାଙ୍କୁ କହିଥିଲି ମୋ ଏଜ୍ ବଡ଼ ହବ, ସେ ଜାଣିଛନ୍ତି, ଜାଣିଥିଲେ ଜାଣିଲା ପରେ ବି ଆମ ଦୁଇ ଜଣ ଭିତରେ ଭଲ ପାଇବା ହେଇଥିଲା। ତୁ ମୋ ଠାରୁ 9 ବର୍ଷ ସାନ, ପ୍ରେମ ପାଇଁ ମୁଁ ପ୍ରଥମେ ମନା କରୁଥିଲି, ତଥାପି ପ୍ରେମ କଲୁ। 5 ବର୍ଷ ଧରି ତୁ ମୋ ଠାରୁ ଦେହ ସୁଖ ନେଇ ଚାଲିଲୁ, ମୋର ବୟସ ଗଡ଼ି ଚାଲିଲା। ଏବେ ତତେ 26 ବର୍ଷ, ମୋତେ 35 ବର୍ଷ, ମୋତେ ଛାଡ଼ି ତୁ ଆଜି ବାହା ହେଉଛୁ। ମୁଁ ଏ 35 ବର୍ଷରେ ଯିବି କୁଆଡ଼େ, କାହିଁକି ତୁ ମୋ ହାତ ଛାଡ଼ୁଛୁ। ହଁ ଆଜ୍ଞା, ଏମିତି କହି ପ୍ରେମିକ ଦିବାକର ଘର ଆଗରେ ରାତି ସାରା ବସିଲା। ଝିଅ ଟେଣ୍ଟ ବନ୍ଧା ହୋଇଛି, ଦିବାକରର ବାହାଘର ପାଇଁ ସବୁ ସଜା ହୋଇଛି, କିନ୍ତୁ 35 ବର୍ଷୀୟ ପ୍ରେମିକା ମିନାକ୍ଷୀ ଠିକ୍ ସମୟରେ ପହଞ୍ଚିଗଲା। କିଛି ସମୟ ଯାଇଥିଲେ ଦିବାକରର ହାତଗଣ୍ଠି ପଡ଼ିଥାନ୍ତା, ବେଦୀ ମଧ୍ୟ ସଜା ହୋଇଥିଲା। ହେଲେ ପହଞ୍ଚିଗଲା ମିନାକ୍ଷୀ, ରାତି ସାରା ସେହି ପିଣ୍ଡାରେ ବସି ରହିଲା, ଆଉ ପ୍ରେମିକ ଦିବାକରର ଭାଙ୍ଗିଗଲା ବାହାଘର। ତାଙ୍କୁ କହିଥିଲି ମୋ ଏଜ୍ ବଡ଼ ହବ, ସେ ଜାଣିଛନ୍ତି, ଜାଣିଥିଲେ ଜାଣିଲା ପରେ ବି ଆମ ଦୁଇ ଜଣ ଭିତରେ ଭଲ ପାଇବା ହେଇଥିଲା। କାହିଁକିନା ସେ ଅଫିସରେ ବି ଫାଷ୍ଟ କାମ କରୁଥିଲେ, ଯେଉଁଠି ଆମେ ମଦର ଡେରି କାମ ଅଫିସରେ ତାଙ୍କ ପାଖକୁ ଡାଟା ସବୁ ପିଲାଙ୍କର ବି ରଖନ୍ତି। ତାଙ୍କୁ ଜଣା ବି ଥିଲା ମୋ ଆଧାର କାର୍ଡ଼ ବି ସେଠି ଥିବ, ତାଙ୍କୁ ମୋ ଏଜ୍ ବି ଜଣା ଥିଲା। ଲଭ୍ର ଏଜ୍ ନଥାଏ ସାର୍, ଲଭ୍ର କୌଣସି ଏଜ୍ ନଥାଏ। ଯଦି ସେମିତି କମ୍ପେୟାର କରିବେ ତାହେଲେ ମୋ ପାଖରେ ଅପସନ୍ ବହୁତ ଏକ୍ଜାମ୍ପଲ୍ ଅଛି। ଲଭ୍ର କୌଣସି ମାନେ ଏଜ୍ ନଥାଏ, ନା ହିଁ ତାର ଲିମିଟ୍ ଥାଏ। ଲଭ୍, ସେକ୍ସ ଆଉ ଧୋକାର ଏ ହେଉଛି ଏଭଳି ଏକ କାହାଣୀ ଯେଉଁଥିରୁ ଆପଣ ବି ଜାଣିପାରିବେ ଯେ ସମାଜରେ କ'ଣ ଘଟି ଯାଉଛି। ପ୍ରଥମ ଦେଖାରେ ପ୍ରେମ ହୁଏ, ସେ ପ୍ରେମ ଦେହ ସୁଖ ପାଇଁ ହୁଏ ନା ବାହାଘର ପାଇଁ ଦିବାକର ଭଲରେ ଜାଣିଥିଲା। ସେଇଥିପାଇଁ ତ 5 ବର୍ଷ କାଳ ଦେହ ସୁଖ ନେଲା, ଆଉ ପ୍ରେମିକାକୁ 35 ବର୍ଷରେ ଛାଡ଼ିଦେଇ ନିଜେ ଆଉ ଗୋଟିଏ ଝିଅକୁ ବାହା ହେଉଥିଲା। ଏ ଘଟଣା ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୋଳା ଗାଁରେ। ସେ ଗାଁର ଦିବାକର ରଥ ଭୁବନେଶ୍ୱର ଏକ ଘରୋଇ ଦୁଗ୍ଧ କମ୍ପାନୀରେ କାମ କରନ୍ତି, ଆଉ ସେଠାରେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ମିନାକ୍ଷୀ ସାହୁ ମଧ୍ୟ କାମ କରୁଥିଲେ। ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମିନାକ୍ଷୀ ବୟସରେ 9 ବର୍ଷ ବଡ଼ ଥିଲେ ଦିବାକର ଠାରୁ। ମିନାକ୍ଷୀକୁ 35 ବର୍ଷ, ଆଉ ଏବେ ଦିବାକରକୁ 26 ବର୍ଷ। 5 ବର୍ଷ ଧରି ଦୁଇଜଣଙ୍କ ଭିତରେ ରହିଲା ଶାରୀରିକ ସମ୍ପର୍କ। ସେହି ଶାରୀରିକ ସମ୍ପର୍କ ସମୟରେ ଦିବାକର ସବୁବେଳେ କହୁଥିଲା ଯେ ମୁଁ ତତେ ବାହା ହେବି, ତୁ ହାତ ଛାଡ଼ିବିନି। ଆଉ ଏମିତି ଭାବେ ବୟସ ଗଢ଼ି ଚାଲିଥିଲା, ଆଉ ପ୍ରେମ ବଢ଼ି ଚାଲିଥିଲା। ଆଉ ଏବେ 35 ବର୍ଷରେ ପ୍ରେମିକା ମିନାକ୍ଷୀ ବାହାଘର କଥା ଶୁଣି ଦୌଡ଼ିଗଲା ଗାଁକୁ, ଆଉ ଗାଁରେ ଯାଇ ସିଧା ପିଣ୍ଡାରେ ଧାରଣା ଦେଇ ବସିଗଲା, ଆଉ ସେପଟେ ଦିବାକର ବାହାଘର ଭାଙ୍ଗିଗଲା। ଗତକାଲି ମଙ୍ଗନ ଥିବାରୁ ଆସି ଦିବାକର ଗାଁ ଗୋଳଗୋଳାରେ ପହଞ୍ଚିଥିଲା ମିନାକ୍ଷୀ। ତାକୁ ଭଲ ପାଇ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଧୋକା ଦେଇ ଏଭଳି ବାହା ହେଇଯାଉଥିଲା ବୋଲି ଘର ଆଗରେ କହିଥିଲା, ଆଉ ନିଜର ପରିଚୟ ଦେଇଥିଲା, ମୁଁ ହେଉଛି ଦିବାକରର ପ୍ରେମିକା, 5 ବର୍ଷ କାଳ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଦିବାକର, ଏବେ କେମିତି ଆଉ ଗୋଟିଏ ଝିଅକୁ ବାହା ହେଇଯାଉଛି, ଦିବାକର ମୋତେ ହିଁ ବାହା ହେବ, ଏଭଳି ଜିଦ୍ ଧରି ବସି ପଡ଼ିଲା ମିନାକ୍ଷୀ। ଆଉ ସେପଟେ ଦିବାକର ସଜବାଜ ହେଇଥିଲା ବରବେଶରେ, ରୋଷଣୀ କରି ବ୍ୟାଣ୍ଡ ବଜାଇ ବାହା ହୋଇଯାଇଥାନ୍ତେ, ହେଲେ ସବୁ ଫିକା ପଡ଼ିଗଲା। ଗାଁ ପାଖରେ ପ୍ରସ୍ତାବ ହୋଇ ବାହାଘର ଠିକ୍ ହୋଇଥିଲା, ହେଲେ ଝିଅ ଘର ଲୋକେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ଝିଅ ଘର ପକ୍ଷରୁ ମଧ୍ୟ ବାହାଘରକୁ ଭାଙ୍ଗିଗଲେ। ମିନାକ୍ଷୀ ରାତି ସାରା ଶୀତ କାକରେ ପ୍ରେମିକ ଦୁଆରରେ ସେମିତି ବସିଲା, ଆଉ ସକାଳୁ ଦେଖିଲା ବେଳକୁ ବାହାଘର ଭାଙ୍ଗି ଯାଇଛି, ଆଉ ମିନାକ୍ଷୀ ସେପଟେ ଯାଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।